ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅଭିନନ୍ଦନ। ଚାଲନ୍ତୁ ଆଜି ଯିବା ପ୍ରଭୁ ଚମ୍ପାନାଥ ମନ୍ଦିରକୁ। ଆଜି ମନ୍ଦିର ବହୁତ ସୁନ୍ଦର ଭାବରେ ସଜା ହେଇଥିଲା କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ଏଇଠି ଠାକୁରଙ୍କ କାର୍ତ୍ତିକଙ୍କର ମୂର୍ତ୍ତି କରାହେଇଥିଲା ଆଉ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ମୂର୍ତ୍ତି କରାହେଇଥିଲା ରୋଡ ସାଇଡ ପଟେ। ଆଉ ମନ୍ଦିର ଚାରିପଟେ ସଂକୀର୍ତ୍ତନ ବି ଚାଲିଥିଲା। ଆମେ ଏଇଠି ଦୀପ ଜାଳିକି ମନ୍ଦିର ଚାରିପଟେ ବୁଲି ଆସିଲୁ। ଆମେ ସକାଳ 5ଟା ବେଳେ ଯାଇଥିଲୁ କିନ୍ତୁ ବହୁତ ଭିଡ ଥିଲା। ତାପରେ ମୁଁ ମୋ ବୋଇତକୁ ସଜେଇବାକୁ ଲାଗିଲି। ଫାଷ୍ଟ ପାନ, ଗୁଆ, ତାପରେ ଫୁଲ, ଦୁବପତ୍ର, ଚାଉଳ ଆଉ ଗୋଟେ କଏନ ରଖିଦେଲି। ତାପରେ ମୁଁ ଗଲି ଲଙ୍ଗା ବସେଇବା ପାଇଁ। ଆ କା ମା ବୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଏଇଠି ବନ୍ଦେଇକି ବୋଇତକୁ ମୁଁ ମୋର ବୋଇତକୁ ଦେଖୁଥିଲି କେତେ ବାଟ ଗଲା। ତାପରେ ଆସିଲି ଭାରି ଘରକୁ।